संघर्ष समस्तଙ୍କର ଅଛି, ବାସ୍ କାହାଣୀ ସମସ୍ତଙ୍କର ଅଲଗା ଅଲଗା। ଆମେ ବି ଲଢ଼ୁଛୁ ଆମର ସ୍ୱପ୍ନ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆମ କର୍ମକ୍ଷେତ୍ରରେ ପହଞ୍ଚିଗଲୁ। ଆଜି କର୍ମର ଆରମ୍ଭ ହେଲା ନାଲି ଚାରୁ। ସମସ୍ତେ ନାଲି ଚା ପିଇଲା ପରେ କାମରେ ଲାଗିଗଲେ। ଏପଟେ ମୋ ସ୍ୱାମୀ ଆଳୁ ମସଲା କରିବାରେ ଲାଗିଛନ୍ତି, ଆଉ ସେପଟେ ରବି ଭାଇ ଆମର ଆସିଛନ୍ତି। ଆଜି ଆମର ପାଗ ଟିକେ ମେଘୁଆ ଥିଲା, ଆଉ ସୁଲସୁଲିଆ ପବନ ବହୁଥିଲା। ଏପଟେ ମଉସା ଆମର ସିଙ୍ଗଡ଼ା ବେଲିବାରେ ବ୍ୟସ୍ତ ଅଛନ୍ତି। ସିଙ୍ଗଡ଼ା ବେଲି ସାରିଲା ପରେ ମୁଁ ତାଙ୍କୁ ସିଙ୍ଗଡ଼ା ମୋଡ଼ିବାରେ ଟିକେ ହେଲ୍ପ କରିଦେଲି। ତାପରେ ସିଙ୍ଗଡ଼ା ଏପଟେ ଛଣା ହେଉଛି, ତ ସେପଟେ ଆମର ଇଡଲି ବସିଛି। ଏଇ ମାଉସୀ ଜଣଙ୍କଠୁ ମୁଁ ଇଡଲି 50 ଟଙ୍କାର ବହନି କରିଦେଲି। ଭଣଜା ପୁରୀ ଦେବାରେ ଆମର ସେ ଦିଦିମାନଙ୍କୁ ବ୍ୟସ୍ତ ଅଛନ୍ତି, ଆଉ ମଉସା ଆମର ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ଏପଟେ ଭଣଜା ସହ ମଉସା ବି ପୁରୀ ଦେବା ପାଇଁ ଚାଲି ଆସିଲେ। ଭିଡ଼ ହେଇଗଲା ବେଳକୁ ଏଇ ଭାଇଙ୍କଠୁ ମୁଁ 20 ଟଙ୍କାର ରଖିନେଲି। ସବୁ ଜିନିଷ ଧୀରେ ଧୀରେ ବାହାରି ଗଲା ବେଳକୁ ଭିଡ଼ ବି ଆମର ଧୀରେ ଧୀରେ ବଢ଼ି ଚାଲିଲା। ଏବେ ସକାଳର ମାତ୍ର 9ଟା ବାଜିଛି ବେଳକୁ ଜିନିଷ ବି ଆମର ଆସ୍ତେ ଆସ୍ତେ ସରି ଆସିଲାଣି। ଆଉ ଆମେ 10ଟା ବେଳକୁ ଅଙ୍ଗନବାଡ଼ି ବନ୍ଦ ହେଇଯିବ ବୋଲିକି ଫୋନ୍ ଆସିଥିଲା। ଆମ ପୁଅର 5 ବର୍ଷର ଟୀକା ଅଛି, ସେଇଥିପାଇଁ ଆମେ ଭଣଜାକୁ କହିଲୁ, ଭଣଜା ତୁମେ ଟିକେ ଆଜି ଦୋକାନ ଦେଖିଦିଅ, ଆମେ ଘରକୁ ଚାଲି ଯାଉଛୁ, ଆଉ ପୁଅକୁ ନେଇକି ଅଙ୍ଗନବାଡ଼ି ଯିବା ପାଇଁ ପଡ଼ିବ।